ଦେଶରେ ବଢ଼ି ଚାଲିଛି କୋଟିପତିଙ୍କ ସଂଖ୍ୟା, ମାନେ 1 କୋଟିରୁ ଅଧିକ ଆୟର ହିସାବ ଦେଖାଉଥିବା କରଦାତାଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ଗତ 4 ବର୍ଷରେ କୋଟିପତି କରଦାତାଙ୍କ ସଂଖ୍ୟା 60% ବୃଦ୍ଧି ପାଇ 1 କୋଟି 40 ଲକ୍ଷରେ ପହଞ୍ଚିଛି। ଏହି ସୂଚନା ଦେଇଛି କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି। ଗତ 4 ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିଥିବା ବ୍ୟକ୍ତିଙ୍କ ସଂଖ୍ୟାରେ ବୃଦ୍ଧି ହୋଇଥିବା ସିବିଡିଟି କହିଛି। ଦେଶରେ 1 କୋଟିରୁ ଅଧିକ ଆୟ ବର୍ଗରେ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ସଂଖ୍ୟା ଗତ 4 ବର୍ଷ ମଧ୍ୟରେ 60% ବୃଦ୍ଧି ପାଇ 1,40,000ରେ ପହଞ୍ଚିଛି। ସେଣ୍ଟ୍ରାଲ ବୋର୍ଡ ଅଫ୍ ଡାଇରେକ୍ଟ ଟ୍ୟାକ୍ସ ସିବିଡିଟି ତଥ୍ୟ ଅନୁସାରେ 2014-15 ଆର୍ଥିକ ବର୍ଷରେ 88,649 ଜଣ ନିଜ ଆୟ 1 କୋଟି ଉପରେ ଦର୍ଶାଇଥିବା ବେଳେ 2017-18 ଆର୍ଥିକ ବର୍ଷରେ ଏହି ସଂଖ୍ୟା 1,40,139ରେ ପହଞ୍ଚିଛି। ସେହିପରି 1 କୋଟିରୁ ଅଧିକ ଆୟ ବର୍ଗରେ ବ୍ୟକ୍ତିଗତ କରଦାତାଙ୍କ ସଂଖ୍ୟାରେ 68% ବୃଦ୍ଧି ପାଇଛି। ଆର୍ଥିକ ବର୍ଷ 2014-15ରେ ଏହି ସଂଖ୍ୟା 48,416 ଥିବାବେଳେ 2017-18 ଆର୍ଥିକ ବର୍ଷରେ ଏହି ସଂଖ୍ୟା 81,344ରେ ପହଞ୍ଚିଛି। ଏପରିକି 1 କୋଟିରୁ ଅଧିକ ଆୟ ବର୍ଗର କର୍ପୋରେଟ୍, ଫାର୍ମ ଏବଂ ହିନ୍ଦୁ ଅବିଭାଜିତ ପରିବାରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସିବିଡିଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି 4 ବର୍ଷ ମଧ୍ୟରେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ 80% ବୃଦ୍ଧି ପାଇଛି। ସିବିଡିଟି ଅଧ୍ୟକ୍ଷ ସୁଶୀଲ ଚନ୍ଦା ଏହି ସଫଳତାର ଶ୍ରେୟ ଆୟକର ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପକୁ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଗତ 4 ବର୍ଷ ମଧ୍ୟରେ ଆଇନ ବ୍ୟବସ୍ଥାରେ ଆସିଥିବା ପରିବର୍ତ୍ତନ, କଡ଼ାକଡ଼ି ଭାବେ ଆଇନର ପାଳନ ପାଇଁ ନିଆଯାଇଥିବା ପଦକ୍ଷେପ ଯୋଗୁଁ ଏହା ସମ୍ଭବ ହୋଇଛି। ଏପରିକି 2017-18 ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ କର ଓ ଅଭିବୃଦ୍ଧିର ଅନୁପାତ ଗତ 10 ବର୍ଷ ତୁଳନାରେ ସବୁଠାରୁ ଭଲ ରହିଛି। ସେହିପରି ଗତ 4 ବର୍ଷ ମଧ୍ୟରେ GST ରିଟର୍ଣ୍ଣ ଫାଇଲ୍ କରିବାରେ ମଧ୍ୟ 80% ବୃଦ୍ଧି ଘଟିଛି। ଫଳରେ ଏହି ସଂଖ୍ୟା 2013-14ରେ 3.79 କୋଟିରୁ ବୃଦ୍ଧି ପାଇ 2017-18 ସୁଦ୍ଧା 6.85 କୋଟିରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କଟକରେ ଆସନ୍ତା 25ରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ କ୍ରିକେଟ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ନିମ୍ପୁର ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସେପଟେ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। ମ୍ୟାଚ୍ରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ଟିମ୍ରେ ଥିବା ଓଡ଼ିଆ ଖେଳାଳି ଆଶା ରଖିଛନ୍ତି। କଟକରେ ଆସନ୍ତା 25ରେ ଖେଳାଯିବ ଭାରତ ଶ୍ରୀଲଙ୍କା ଦୃଷ୍ଟିହୀନ ଦିନିକିଆ କ୍ରିକେଟ୍ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଏଥିଲାଗି ନିମ୍ପୁର ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। 24 ତାରିଖରେ ଭୁବନେଶ୍ୱରରେ ଆସି ପହଞ୍ଚିବେ ଉଭୟ ଟିମ୍। ସେହିଦିନ ଦୁଇ ଦଳ ନିମ୍ପୁର ଯାଇ ନେଟ୍ ପ୍ରାକ୍ଟିସ୍ କରିବେ। ପରେ 25 ତାରିଖ ପୂର୍ବାହ୍ନ 9:30ରେ 40 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯିବ। ଇଣ୍ଡିଆ ଶ୍ରୀଲଙ୍କା ODI ବାଇଲାଟେରାଲ ସିରିଜ ଅନୁଷ୍ଠିତ ହେବାକୁ ଯାଉଛି 23-27, ଯେଉଁଥିରେ 3ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଦିଲ୍ଲୀରେ, ଦ୍ୱିତୀୟ ମ୍ୟାଚ୍ କଟକରେ ଏବଂ ତୃତୀୟ ମ୍ୟାଚ୍ କଲିକତାରେ ଖେଳାଯିବାର ଅଛି। ଆଉ ଆମକୁ ଦ୍ୱିତୀୟ ମ୍ୟାଚ୍ଟି ମିଳୁଛି, ତେଣୁ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଡିସାଇଡିଂ ହେବ। ଯଦି ଫାର୍ଷ୍ଟ ମ୍ୟାଚ୍ ଇଣ୍ଡିଆ ଜିତୁଛି ତାହେଲେ ନିଶ୍ଚୟ ଆମେ ଚେଷ୍ଟା କରିବୁ ସେକେଣ୍ଡ ମ୍ୟାଚ୍ ଜିତି ସିରିଜ୍ଟିକୁ ବିଜୟ ହାସଲ କରିବା ପାଇଁ। ଯଦି ଶ୍ରୀଲଙ୍କା ଫାର୍ଷ୍ଟ ମ୍ୟାଚ୍ ଜିତୁଛି ତାହେଲେ ସେମାନେ ବି ଚେଷ୍ଟା କରିବେ, ତ ଏଇ ମ୍ୟାଚ୍ଟି ଗୋଟେ ଡିସାଇଡିଂ ମ୍ୟାଚ୍ ହେବ ଉଭୟ ଦଳ ପାଇଁ। କଟକରେ ପ୍ରଥମ ଥର ଲାଗି ଏବଂ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଆୟୋଜିତ ହେଉଛି ଦୃଷ୍ଟିହୀନ ଅନ୍ତର୍ଜାତୀୟ କ୍ରିକେଟ୍ ମ୍ୟାଚ୍। ଏଥିଲାଗି ସୁରକ୍ଷା ଓ ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ପ୍ରଶାସନ ଓ କ୍ରୀଡ଼ା ବିଭାଗର ଅଧିକାରୀ। ଅଧିକରୁ ଅଧିକ ଦର୍ଶକ କିପରି ଖେଳ ଦେଖିପାରିବେ ଏବଂ ମ୍ୟାଚ୍ରେ କୌଣସି ସମସ୍ୟା ନ ଉପୁଜିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କଟକ SCP କହିଛନ୍ତି। ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସ୍ପନ୍ସର କରୁଛି, ଯାହା ସେମାନେ ଚାହିଁବେ, ଯାହା ତାଙ୍କର ସାହାଯ୍ୟ ଦରକାର ଆମେ ସବୁବେଳେ ପ୍ରସ୍ତୁତ ହେଇକି ରହିଛୁ ତାଙ୍କୁ ସାହାଯ୍ୟ କରିବାକୁ, କାରଣ ଏଇଟା କଟକ ଡିଷ୍ଟ୍ରିକ୍ଟର ବି ପ୍ରେଷ୍ଟିଜ୍ ଇସ୍ୟୁ, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି ଭିଜୁଆଲ ଇମ୍ପାକ୍ଟର ଏବଂ ପ୍ରଥମ ଥର ପାଇଁକି କଟକରେ ହେଉଛି। ଇଣ୍ଡିଆର ଏବଂ ଶ୍ରୀଲଙ୍କା ମଧ୍ୟରେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ସେଇଟା ପାଇଁ ଆମକୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ନିଶ୍ଚୟ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ମ୍ୟାଚ୍ ପାଇଁ ଯାହା ସବୁ ଆମର ଆରେଞ୍ଜମେଣ୍ଟ ହୁଏ, ଖେଳାଳିଙ୍କ ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା, ଟ୍ରାଫିକ୍ ରେଗୁଲେସନ୍ ଇତ୍ୟାଦିକୁ ଆଖି ଆଗରେ ରଖିକି ଆମେ କମିଶନରେଟ୍ ପୁଲିସ ତରଫରୁ ପର୍ଯ୍ୟାପ୍ତ ପରିମାଣର ବନ୍ଦୋବସ୍ତ କରିଛୁ। ଏଥର ଭାରତୀୟ ଦଳରେ 2 ଓଡ଼ିଆ ଖେଳାଳି ଜାଫର ଇକବାଲ ଏବଂ ଲିଙ୍ଗରାଜ ରାଉତରାୟ ସ୍ଥାନ ପାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆରମ୍ଭ ହେଉଛି ଷ୍ଟିଲ୍ କନ୍କ୍ଲେଭ୍। ଇସ୍ପାତ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା ମୌଳିକ ସାମଗ୍ରୀର ଉତ୍ପାଦନକୁ ବୃଦ୍ଧି କରିବା ଏହି କନ୍କ୍ଲେଭ୍ର ମୂଳ ଲକ୍ଷ୍ୟ। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦର ସିଂହ। ଏହି ଅବସରରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ସୁରେଶ ପ୍ରଭୁ, ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତି ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ବହୁ ବରିଷ୍ଠ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁଖ୍ୟତଃ ଓଡ଼ିଶାରେ ଇସ୍ପାତ ଶିଳ୍ପକୁ ଏକ ନୂଆ ଦିଶା ଦେବା ଏବଂ ପୂର୍ବ ଭାରତରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବା ଏହି କନ୍କ୍ଲେଭ୍ର ମୂଳ ଲକ୍ଷ୍ୟ। ଆୟୋଜିତ କନ୍କ୍ଲେଭ୍ରେ ବିଦେଶର 12ରୁ ଅଧିକ ପୁଞ୍ଜିନିବେଶକାରୀ ଯୋଗ ଦେଉଥିବା ବେଳେ 20ଟି ଚୁକ୍ତିପତ୍ର ସ୍ୱାକ୍ଷରିତ ହେବ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ news18odia, ଆମ ଟ୍ୱିଟର ହ୍ୟାଣ୍ଡେଲ @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ news18odia। ନମସ୍କାର।